ଉତ୍ତରପ୍ରଦେଶରେ କାଏମ ହେଲା ଜିକା ଭାଇରସ୍ ବାୟୁସେନାର କର୍ମଚାରୀଙ୍କ ସହିତ ପଚିଶ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏ ନେଇ କାନପୁର ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଏହାର ଆଖପାଖ ତିନି କିଲୋମିଟର ପରଧି ଭିତରେ ଜିକା ଭୂତାଣୁର ସଂକ୍ରମଣ ବଢ଼ିବା ଘଟଣା ସ୍ଥାନୀୟ ପ୍ରଶାସନକୁ ଚିନ୍ତାରେ ପକାଇଛି ଏବେ ଜିଲ୍ଲା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଏକ ଟିମ୍ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ଯେଉଁ ପଚିଶ ଜଣ ଜିକା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି পূৰ্গাৰ জোক জিকা ভূটা দ্বাৰা সংক্ৰমিত হৈছিল এব কানপুৰ অঞ্চলৰে এখন মিছাই মোট সংক্ৰমিত সংখ্যা ছতিশক বৃদ্ধি পাইছে